କାରଣ ଗୋଟେ ଆକ୍ସନ୍ ମୁଭିକୁ ସୁଟ୍ କରିବା ପାଇଁ ଓଡ଼ିଆ ଫିଲ୍ମରେ ଗୋଟେ ଲିମିଟେଡ୍ ବଜେଟ୍ରେ ପୁଣି ୱେଲ୍ ସଲାମ ଭୁବନେଶ୍ୱର ପାଇଁ ମୁଁ ଏତିକି ଖାଲି କହିବି ହିନ୍ଦୁ ମୁସଲିମର ଯେଉଁମାନେ ଭାଇଚାରା ବିଷୟରେ ଗୋଟେ ମୁଭି, ଗୋଟେ ପାରାଦୀପରୁ ଆସୁଥିବା ଗୋଟେ ଷ୍ଟ୍ରଗଲିଂ ପିଲାର ମୁଭି ଯିଏକି ଏତେ ଷ୍ଟ୍ରଗଲ୍ କରିଛି କି ସେ ଲାଇକ୍ ୟୁ ନୋ ସେ ଗୋଟେ ଅନାଥ ପିଲାଡ଼ି, ସେ ଆସିକି ଭୁବନେଶ୍ୱରରେ କେମିତି ଗ୍ୟାଙ୍ଗଷ୍ଟର ୱାର୍ଲଡ଼ରେ ରାଜ କରୁଛି ତା ଉପରେ ଫିଲ୍ମ। ତା ସହିତ ମୋର ଗୋଟେ ବଢ଼ିଆ ଚରିତ୍ରଟି ଅଛି ଯେଉଁଟାକି ହେଉଛି କଲ୍ୟାଣୀର ଚରିତ୍ର, ଯେଉଁଟାକି ଗୋଟେ ଆକ୍ସନ୍ ପ୍ୟାକ୍ ଚରିତ୍ର, ପ୍ଲସ୍ ନେଗେଟିଭ୍ ଅଛି। ତାପରେ ଟିକେ ସେକ୍ସି ଅନ୍ଦାଜ ରହୁଛି ତା'ର, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖିଲେ। ଆଉ ସଲାମ ଭୁବନେଶ୍ୱର ଡିରେକ୍ଟେଡ୍ ବାଇ ପିପୁଲ୍ସ ଡିରେକ୍ଟର ସୁଧାକର ବସନ୍ତ ଆଣ୍ଡ ଟୁନା ଦ୍ୱିବେଦୀ ସାର୍ ହେଉଛନ୍ତି ପ୍ରଡ୍ୟୁସର, ସଚିକାନ୍ତ ଜେନା ହେଉଛନ୍ତି ପ୍ରଡ୍ୟୁସର, ତା ସହିତ ଆମର ଅଛନ୍ତି ରମେଶ ପୋଥାଲ ଭାଇନା ଅଛନ୍ତି। ଆଉ ଏଭଳିଆ ସୁନ୍ଦର ଚଳଚ୍ଚିତ୍ରଟି ନିର୍ମିତ ହୋଇଛି ସଲାମ ଭୁବନେଶ୍ୱର, ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ରାଜବୀର ଭାଇ ବହୁତ ସୁନ୍ଦର ଆକ୍ସନ୍ କରିଛନ୍ତି, ଆପଣମାନେ ଦେଖିଲେ ଫାଇଟ୍ ସିକ୍ୱେନ୍ସ ଏସବୁ ବହୁତ ଖୁସି ଲାଗିବ ଆପଣଙ୍କୁ ଏଭଳିଆ ଗୋଟେ ଆକ୍ସନ୍ ପ୍ୟାକ୍ ବଲିଉଡ୍ ମୁଭି ଦେଖିବାକୁ। ଆଉ ତା ପାଇଁ ବହୁତ କଷ୍ଟ ହେଇଛି କାରଣ ଗୋଟେ ଆକ୍ସନ୍ ମୁଭିକୁ ସୁଟ୍ କରିବା ପାଇଁ ଓଡ଼ିଆ ଫିଲ୍ମରେ ଗୋଟେ ଲିମିଟେଡ୍ ବଜେଟ୍ରେ ପୁଣି ସେଥିରେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼େ। ଆଉ ସେ ଏଭଳିଆ ମୁଭିଟି ଆମେ ଆମେ କରିପାରିଛୁ, ଆପଣମାନଙ୍କର ଆଶୀର୍ବାଦ ରହିଛି, ଆପଣମାନେ ଆସିଲେ ଦେଖିଲେ ମୁଁ ଆମେ ବହୁତ ଖୁସି।